ଆଉ ପେଙ୍ଗୁଇନ କଣ ଖାଉଛ? ଆମେ ଖାଉଛୁ ମାଛ କି ମାଛ ତରକାରୀ ହେଇଛି? ବାଉଲ ଆଉ ଏଇଟା କଣ ହେଇଛି? ଚଚଡ଼ି ଆଉ ଏଇଟା? ଲେମ୍ବୁ ପିଆଜ କଞ୍ଚା ଲଙ୍କା। ଆଉ ଏଇଟା? ମାଛ ଭାଜା ମାଛ ଭଜା। ଆଉ ସେ ଶାଗ କଣ ହେଇଛି? ଶାଗ ନହରା ମାଛ ହଁ। ଭଜା ହେଇଛି ହଁ। ଭଜା ହେଇଛି ଆଉ ଆଉ କଣ କେମିତି ତରକାରୀ ହେଇଛି? ଭଜା ହେଇଛି ହଁ ବଢିଆ ବଢିଆ। ହଁ। Hey!